ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମା ପୁଅ ଫିଟିଂ ଫାଟିଂ ହେଇ କୁଆଡ଼େ ବାହାରିଲେ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହଁ ସାଙ୍ଗମାନେ, ଆମକୁ ଡାକରା ଆସିଥିଲା ମାଉସୀ ଶାଶୁଙ୍କ ଘରୁ। ତ ଆମେ ଚାଲିଲୁ ମାଉସୀ ଶାଶୁଙ୍କ ଘରକୁ। ପ୍ରଥମେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ତ ଆମ ପୁଅ ବି ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି। ତାପରେ ମମିଙ୍କ ସହିତ ଦେଖା କରି ଆମେ ଭିତରକୁ ଗଲୁ। ତ ଛୁଆକୁ ଟିକେ ଝୁଲେଇ ଦେଲୁ। ତ ଝୁଲେଇ ସାରି ଯାଇ ଦେଖେ ତ ଏଠି ନନାମାନେ ରେଡ଼ି ହେଉଛନ୍ତି। କେଉଁଥିପାଇଁ ରେଡ଼ି ହେଉଛନ୍ତି, ଆସନ୍ତୁ ଦେଖିବା। ତ ନନାମାନେ ଏଠି ରେଡ଼ି ହେଇକି ଚାଲିଲେ ଠାକୁରଙ୍କୁ ଆହ୍ୱାନ କରିବା ପାଇଁ, ମାନେ ରଥ ଉପରକୁ ନେବା ପାଇଁ। ସେମାନେ ଠାକୁରଙ୍କୁ ପ୍ରଣାମ କଲେ। ତ ଦେଖନ୍ତୁ, ଆମ ପୁଅ ବି ଚାଲିଗଲା, ଟିକେ ଠାକୁରଙ୍କୁ ଭଲ ଭାବରେ ପାଖରୁ ପ୍ରଣାମ ଜଣାଇଦେଲା। ତାପରେ ଦେଖନ୍ତୁ, ଏଠି ପ୍ରାର୍ଥନା ସରିଲା ପରେ ଠାକୁରଙ୍କୁ ବାହାରକୁ କାଢ଼ିଲେ। ତ ବାହାରକୁ କାଢ଼ିବା ପୂର୍ବରୁ ଆମ ଛୁଆ ତାଙ୍କୁ ଘଣ୍ଟି ବଜେଇକି ସ୍ୱାଗତ କରୁଛି। ତ ଦେଖନ୍ତୁ, ମନ୍ଦିର ଭିତରୁ ଠାକୁର ବାହାରିଗଲେ। ତାଙ୍କୁ କବାଟ ମାରିକି କିଛି ସମୟ ପାଇଁ ସଜାଇ ଦେଲେ। ତ କେମିତି ରଥ ଉପରକୁ ନେବେ, ତା ପାଇଁ ବ୍ୟବସ୍ଥା କରୁଥିଲେ। ତ ଏପଟେ ଦେଖନ୍ତୁ, ବାଜାବାଲା ବାଜା ବଜେଇ ସେମାନଙ୍କୁ ସ୍ୱାଗତ କରୁଥିଲେ। ତ ଦେଖନ୍ତୁ, ମୋର କେତେ ଭାଗ୍ୟ ଯେ ଏତେ ପାଖରୁ ଠାକୁରଙ୍କୁ ଦେଖିବାର। ତ ଠାକୁରଙ୍କୁ କେମିତି ଉପରକୁ ନେଉଛନ୍ତି, କେତେ ସୁନ୍ଦର ଭାବରେ ରଥ ଉପରକୁ ନେଉଛନ୍ତି, ଆସନ୍ତୁ ଦେଖିବା। ତ କେତେ ସୁନ୍ଦର ଦେଖନ୍ତୁ, ଠାକୁରଙ୍କୁ ହଲେଇ ଝୁଲେଇ ଉପରକୁ ନେବା ପାଇଁ କେତେ ଶଙ୍ଖ, ଘଣ୍ଟା, କରତାଳିରେ ତାଙ୍କୁ ଉପରକୁ ନିଆହେଉଛି। ତ ଢେର ସାରା ଲୋକ ଏଠି ଜମା ହେଇଯାଇଛନ୍ତି ଦେଖିବା ପାଇଁ। ପୁରୀ ଭଳିଆ ତ ଏଠି ହେଇପାରିବନି, କିନ୍ତୁ ତାଠୁ ହିଁ ଭାଗ୍ୟ ଯେ ମୋତେ ଏତେ ପାଖରୁ ଏତେ ଭଲ ଭାବରେ ରଥ ଉପରକୁ କେମିତି ଠାକୁର ଯାଉଛନ୍ତି, ତା'ର ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ଦେଖନ୍ତୁ, ଏବେ ଠାକୁର ଆସିକି ରଥ ପାଖରେ ପହଞ୍ଚିଗଲେଣି। ତ ରଥ ଉପରକୁ ଠାକୁରଙ୍କୁ ନେଇଗଲେ। ତ ଲୋକମାନେ ଦେଖନ୍ତୁ, ଠାକୁର ଯିବା ବେଳେ ତାଙ୍କର ଯେଉଁଠି ସେ ଠାକୁର ରହିଛନ୍ତି, ସେଠି ତାଙ୍କୁ ଜୁହାର ହେଇ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ତାପରେ ଠାକୁର ଦେଖନ୍ତୁ ରଥ ଉପରକୁ ଉଠିଗଲେ। ତ ଆମେ ଚାଲିଲୁ ଶାଶୁ ବୋହୂ। ଫୁଲହାର ଆଉ ପଦ୍ମ ଫୁଲ ଠାକୁରଙ୍କର ବହୁତ ହି ପ୍ରିୟ ପଦ୍ମ ଫୁଲ। ତ ଆମେ ତାଙ୍କୁ ସମର୍ପଣ କରି ଜୁହାର ହେଇଗଲୁ। ଆମ ପୁଅ ବି ତାର ଏଇଟା ଯେହେତୁ ପ୍ରଥମ ରଥଯାତ୍ରା, ତ ଭଲ ଭାବରେ ମୁଣ୍ଡିଆ ମାରିଦେଲା। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ। ତ ଆମେ ଠାକୁରଙ୍କୁ ପ୍ରଣାମ ଜଣାଇ ସାରିଲୁ। ତ ସନ୍ଧ୍ୟା ହେଇ ଆସୁଥିଲା, ଆମେ ଗଲୁ। ସମସ୍ତଙ୍କୁ ଜୁହାର କରି ଆମେ ଚାଲିଲୁ ଘରକୁ। ତ ଘରକୁ ଯିବା ବାଟରେ ଆମର ଏତେ ଭଲ ଭାଗ୍ୟ ଯେ ଇମାମି ଜଗନ୍ନାଥ ମନ୍ଦିର ପଡ଼ିଲା। ତ ସେଠି ବି ଭଲ ଭାବରେ ରଥଯାତ୍ରା ପାଳନ ହୁଏ। ତ ଆମେ ପାଖରୁ ଠାକୁରଙ୍କୁ ଦେଖି, ତାଙ୍କୁ ପ୍ରଣାମ ଜଣାଇ ଆମେ ଚାଲିଲୁ ଘରକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Okay friends, bye bye.